ବିଶ୍ୱାସ ପ୍ରେମ ମଣିଷତ୍ଵ ସବୁକିଛି ଯେମିତି ଆଜି ପରିହାସ ଯିଏ ଜାଣିନି ସମ୍ପର୍କର ମାନେ ଯିଏ ବୁଝିନି ପରିବାର କହିଲେ କାହାକୁ ବୁଝାଏ ସେ ଆଜି ଦୁଇଟି କନ୍ୟା ସନ୍ତାନର ମା କେମିତି ଆପଣ ଭାବୁଥିବେ ମା ହେବା ଏକ ପୁଣ୍ୟ କଥା ହେଲେ ଏଠି ବୈଜୟନ୍ତୀଙ୍କ ପରିବାର ପାଇଁ ଏହା ଏକ ବଡ଼ ବ୍ୟଥା ସେଇଥିପାଇଁ ତ ଜନ୍ମ ହେଉ ହେଉ ଅନ୍ୟ ହାତକୁ ଟେକିଦେଲେ ଦୁଇ ଶିଶୁଙ୍କୁ ନ ଦେଇଥାନ୍ତେ ବା କେମିତି ଯିଏ ଜନ୍ମଦାତ୍ରୀ ସିଏ ନିଜେ ଜାଣିନି ନିଜର ପରିଚୟ କେବେ ବି ନିଜର ନାଁ କହିପାରେନି କାରଣ ଦଶ ବର୍ଷ ବୟସରୁ ସେ ସାଜିଯାଇଛି ମାନସିକ ଅନଗ୍ରସର କଟକ ଜିଲ୍ଲା ନିଆଳି ଥାନା କାଳକା ଗାଁର ଝିଅ ବୈଜୟନ୍ତୀ ବୟସ ତିରିଶ ପାଖାପାଖି ଡିସେମ୍ବର ଏକୋଇଶ ତାରିଖରେ ସେ ଯାଆଁଳା ସନ୍ତାନଙ୍କର ମା ବନିଛି ହେଲେ ତା ପରିବାର ଝିଅକୁ ଗାଁକୁ ନେଇ ଆସିଲେ ଖାଲି ହାତରେ ନିଜେ ଚଳିବାକୁ ନାଚାର ପରିବାର କେମିତି ଅବା ପାଳିଥାନ୍ତେ ଏଇ ପାଗଳେ ଝିଅ ଆଉ ତାର ଦୁଇ ସନ୍ତାନଙ୍କୁ ହେଲେ ଏଠି ପ୍ରଶ୍ନ ଉଠୁଛି କିଏ ସେ ଅଭଦ୍ର ଯିଏ ବୈଜୟନ୍ତୀଙ୍କ ସହ ସମ୍ପର୍କ ରଖିଲା ମାନସିକ ବିକାରଗ୍ରସ୍ତ ନାରୀଙ୍କୁ ଛୁଇଁବା ପୂର୍ବରୁ କେମିତି ନିଜକୁ ଧିକ୍କାର ଆସିଲା ନାହିଁ ଏସବୁ ପାଇଁ ଆମ ଆଇନ ଦାୟୀ ନୁହେଁ ତ କାରଣ ଏଭଳି ଅଶିକ୍ଷିତ ଯୁବକ ଜାଣନ୍ତି କେହି ବି ତାଙ୍କୁ ଧରିପାରିବେନି କାରଣ ନିଜେ ପୀଡ଼ିତା ନିଜକୁ ଚିହ୍ନି ଜାଣିନି ଏବେ ଗୋଟିଏ କଥା ଚିନ୍ତାରେ ପକାଇଛି ନିଃସହାୟ ପରିବାର କାହା ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି ନା ମୁହଁ ବନ୍ଦ କରି ଦିଆଯାଇଛି ସବୁକିଛି ଜାଣିବି ଏଠି ସମସ୍ତେ ଚୁପ୍ ହୋଇଯାଇନାହାନ୍ତି ତ କିଏ ହୋଇପାରେ ଯିଏ ସୁଯୋଗ ଦେଖି ବୈଜୟନ୍ତୀଙ୍କୁ ଗର୍ଭବତୀ କଲା ତମେ କାହାକୁ ବାହା ହେଇଥିଲ ନା ମନକୁ ପିଲା ହେଇଗଲେ ସେ ପିଲା କିଏ ଯିଏ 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 ତମ ସହିତ ସମ୍ପର୍କ ଚିହ୍ନିଛ ଚିହ୍ନିଛ ତାକୁ ବୈଜୟନ୍ତୀ ଚିହ୍ନିଛ ତାକୁ ସେ ପିଲାକୁ ଯିଏ ମୁଁ ତ ସବୁବେଳେ ଗପେଇ ଛାଙ୍କୁ ଛାଁ ମାରି ହଇ ବାଡ଼େଇ ହଇ ଦୁଇ ଚାରି ଦିନ ଖାଇନି ପିଏନି ସେମିତି ପଡ଼ି ରହି ଏମିତି ହଇ ଏମିତି ହେଇଗଲାଣି ଦଶ କୋଡ଼ିଏ ବର୍ଷ ବୋଲି ଆମେ ରଖିଛୁ ବାହା ତଳା କରିନୁ ଆଉ ଏଇ ଆଉ ବେଶୀ ହେଲାଣି ଆଉ ଝିଅର ପିଲା ଜନ୍ମ ହେଲା କେବେ ସେ ଡିସେମ୍ବର ଏକୋଇଶ ନା କ'ଣ ସେତେ ଲେଖା ହେଇଛି ସେଇ ବାବୁ ମୁଁ ଇଂଲିଶ କଥା ଜାଣିନି ଦୁଇଟା ପିଲା ଝୁଅ ଦୁଇଟା କଟକ କଟକ ହଁ ଦିଦି ଗୋଟେ ବନ୍ଧୁ ଲୋକକୁ ସମ୍ପର୍କ ମୁଁ ରଖିପାରିବିନି ବାପା ଏ ଘର ଦ୍ୱାରେ ଆମେ ଏମିତିଆ ଚଳିବା ଆଉ ଗୋଟେ ସିଏ ଯେଉଁ ଦିଦି ସେଠି ଥିଲେ ମେଡ଼ିକାଲ ସେ କଟକ ମେଡ଼ିକାଲରେ ହଁ ସିଏ ସେଠୁ ଗୋଟିଏ ତାଙ୍କୁ ସେଠୁ ଦେଇଦେଲୁ ଗୋଟେ ସେ ଆଉ ଗୋଟେ ମାଛ ଗାଁ ଲୋକ ସେଇ ଆମ ବନ୍ଧୁ ସମ୍ପର୍କ ସେକୁ ଦେଇଛୁ ଆଉ ବାହା ହେଇନି ଝିଅ ବାଡ଼ୁ ଅଛି ସେମିତି କେମିତି କିଏ କେଉଁଠୁ ଲୋକ ଆମେ ତ ଘରେ ରହୁନୁ ବୁଢ଼ାବୁଢ଼ୀ ଘରେ ଆମେ କାମ ଧନ୍ଦାରେ ଟିକେ ଗଲୁ ଝିଅ ରହିଲା ଶୋଇଲା ଘରେ ବସିଲା ଖାଇଲା ଆମେ ବାହାରକୁ ଗଲୁ ଏ କାମ ସେ କାମ କଲୁ ଆମେ ଦେଖିନୁ ଜାଣିନୁ ଆଉ ଏମିତି ଅନେକ ପ୍ରଶ୍ନର ଉତ୍ତର ଆଜି ଯାଏ ମିଳିପାରୁନାହିଁ କାହିଁକି ପୋଲିସ କ'ଣ ଅସହାୟ ନା ଇଚ୍ଛା ନାହିଁ ଏ ଗରିବଙ୍କ ପାଇଁ ଆଗକୁ ଆସିବାକୁ ଆମେ ଆଶା କରୁଛୁ ଯେତିକି ଦିନ ବିତିଗଲାଣି ଆଉ ଅନ୍ତତଃ ଦିନ ନ ଗଡ଼ୁ ପ୍ରକୃତରେ ଦୋଷୀ ଯିଏ ସିଏ ଧରାପଡ଼ୁ ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା